ନମସ୍କାର, ମୁଁ ପୂଜା। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପଖାଳ କଂସାରେ। ରାତିରେ ଯେଉଁ ରୁଟିଟା ବଳି ପଡ଼ିଥାଏ, ସେଇ ବାସି ରୁଟିରେ ମୁଁ ଆଜି ଗୋଟେ ବହୁତ ଚଟପଟା ଟେଷ୍ଟି ଜଳଖିଆଟେ କରିକି ଦେଖେଇବି। ଆପଣ ଏଟାକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ଏଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଟାକୁ ତିଆରି କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଏଟା ବହୁତ ହେଲ୍ଦି ବି। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଗୋଟେ ବେଲ୍ ଆଇକନ୍ଟେ ଥିବ, ତାକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ତିଆରି ଷ୍ଟାର୍ଟ କରିବା ଆମ ଚଟପଟା ଜଳଖିଆ। ମୁଁ ଏଠି 3ଟା ଟମାଟର ନେଇଯାଇଛି, 7ରୁ 8ଟା ରସୁଣ ନେଇଯାଇଛି, 2ଟା କଞ୍ଚା ଲଙ୍କା ନେଇଯାଇଛି ଆଉ ଟିକେ ଧନିଆ ପତ୍ର ନେଇଯାଇଛି। ରାତିରେ ଯେଉଁ ରୁଟିଟା ବଳି ଯାଇଥିଲା, ସେଇ ରୁଟିଟାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ସେଇ 6ଟା ବଳକା ରୁଟି ନେଇଯାଇଛି। ଏଠି ମୁଁ ସବୁ ରୁଟିକୁ ଦେଖନ୍ତୁ, ଏଠି ମୁଁ କେମିତି ଏଠି 6ଟା ରୁଟି ନେଇଥିଲି, ସେଇ 6ଟା ରୁଟିକୁ ମୁଁ କେମିତି ଏଠି ହାତରେ ଛିଣ୍ଡେଇ ଦେଉଛି। ଆପଣ ଏମିତି ସବୁ ରୁଟିକୁ ହାତରେ ଛିଣ୍ଡେଇ ଦେବେ, ଛୋଟ ଛୋଟ ଖଣ୍ଡ କରିଦେବେ ସବୁ ରୁଟିର। ଦେଖନ୍ତୁ, ଏମିତି ମୁଁ ରୁଟିକୁ ଛିଣ୍ଡେଇ ଦେଲି। ଏବେ ଚାଲନ୍ତୁ ତିଆରି ଷ୍ଟାର୍ଟ କରିବା। ଏଠି ମୁଁ କଢ଼େଇ ବସେଇକି ତେଲ ନେଇଯାଇଛି। ଏଠି ମୁଁ 3 ବଡ଼ ଚାମଚ ତେଲ ନେଇଛି। ଏଠି ଦେଖନ୍ତୁ, ମୁଁ ଟମାଟରକୁ କାଟିକି ରଖିଛି। 3ଟା ଟମାଟର କାଟି ଦେଇଛି, ରସୁଣକୁ ଛେଚି ଦେଇଛି, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଛି, ଧନିଆ ପତ୍ରକୁ ବି କାଟି ଦେଇଛି। ତେଲ ଯେତେବେଳେ ଆମର ଗରମ ହେଇଗଲା, ମୁଁ ରସୁଣକୁ ପକେଇଦେଲି। ରସୁଣକୁ ପକେଇକି ଏବେ ମୁଁ ରସୁଣକୁ ଟିକେ ତେଲରେ ଭାଜି ନେବି। ବେଶୀ ଭାଜିବେନି ଆପଣ ରସୁଣଟାକୁ। ରସୁଣ ବେଶୀ ଭାଜିଦେଲେ ଆମର ରସୁଣରୁ ଗୋଟେ ଗନ୍ଧ ଆସିଯାଇଥାଏ। ପୋଡ଼ିବେନି ରସୁଣକୁ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ରସୁଣକୁ ଟିକେ ଭାଜି ନେବେ। ଟିକେ ଭାଜିଲା ପରେ ରସୁଣ, ମୁଁ ଯେଉଁ କାଟିକି ରଖିଥିଲି ଟମାଟର, ତାକୁ ପକେଇ ଦେଇଛି। ଟମାଟର ପକେଇକି ଭଲକି ଗୋଳେଇ ନେବା। ଏଠି ମୁଁ 1 ଚାମଚ ଲୁଣ ପକେଇ ଦେଉଛି। ଲୁଣ ପକେଇଦେଲେ ଆମ ଟମାଟର ଗୁଡ଼ାକ ଜଲ୍ଦି ନରମ ହେଇଯିବ। ଆକୁ ଏବେ ଫ୍ଲେମ୍ଟାକୁ ଆପଣ ମିଡ଼ିୟମରେ ରଖିବେ, ହାଇରେ ବିଲକୁଲ ବି ଫ୍ଲେମ୍ କରିବେନି। ମିଡ଼ିୟମରେ ଫ୍ଲେମ୍ ରଖିକି ମୁଁ ଭଲକି ଗୋଳାଗୋଳି କରିଦେଇଛି। ଏଠି ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ପକେଇଦେଲି। ହଳଦୀ ଗୁଣ୍ଡ ପକେଇକି ଗୋଳେଇ ଦେଲି ଭଲକି। ମୁଁ ଏଠି ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଯାଇଛି। ଆପଣ ଲଙ୍କା ଗୁଣ୍ଡ ଆଉ ଲୁଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିନେବେ। ଲଙ୍କା ଗୁଣ୍ଡ ପକେଇକି ମୁଁ ଭଲକି ମିକ୍ସ କରିଦେଲି। ଫ୍ଲେମ୍କୁ ମୁଁ ଏବେ ସ୍ଲୋରୁ ମିଡ଼ିୟମରେ ରଖିଛି। ତାପରେ ମୁଁ ଏବେ ଭଲକି ଗୋଳେଇ ଦେବି। ଘୋଡ଼ଣୀ ବନ୍ଦ କରିକି ତାକୁ ମୁଁ ଟିକେ ସିଝିବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ମୁଁ ଟିକେ କଭରଟାକୁ କାଢ଼ିକି ଚେକ୍ କରିଦେବି ଆମ ଟମାଟର ଭଲକି ସିଝିଛି କି ନାହିଁ। ଏଠି ମୋର ଟମାଟର ବହୁତ ଭଲସେ ସିଝି ଯାଇଛି। ମୁଁ ଏବେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି, ଏବେ ପକେଇଦେବି ସେ କଞ୍ଚା ଲଙ୍କା। ପୁଣି ଗୋଳାଗୋଳି କରିକି ପୁଣି ଟିକେ ଘୋଡ଼ଣୀ ଦେଇକି ଆଉ 2-3 ମିନିଟ୍ ପାଇଁ ଛାଡ଼ିଦେବି। 2-3 ମିନିଟ୍ ପରେ ଟିକେ ଘୋଡ଼ଣୀ କାଢ଼ିକି ଚେକ୍ କରିଦିଅନ୍ତୁ। ମୁଁ ଏଠି ଚେକ୍ କରିଦେଉଛି। ମୋର ଟମାଟର ଏଠି ବହୁତ ଭଲସେ ସିଝି ଯାଇଛି। ଯେଉଁ ରୁଟିକୁ ମୁଁ କାଟିକି ରଖିଥିଲି ସବୁ ଛିଡ଼େଇକି ହାତରେ, ତାକୁ ସବୁ ଏଠି ପକେଇଦେବି। ପକେଇକି ଭଲକି ମୁଁ ଗୋଳେଇ ଦେବି। ଦେଖନ୍ତୁ, ଏଠି ମୁଁ ଟମାଟରର ମସଲା ସାଙ୍ଗରେ ସବୁ ରୁଟିକୁ ଭଲକି ଗୋଳାଗୋଳି କରିଦେଉଛି। ଏଠି ମୁଁ ପାଣି ନେଇଗଲି ଗୋଟେ ଗ୍ଲାସ୍ରେ। ପାଣି ଦେଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇରେ କରିଦେବେ। ଏଠି ମୁଁ ଅଧ ଗ୍ଲାସ୍ରୁ ଅଧିକା ଟିକେ ପାଣି ଦେଉଛି। ଆପଣ ଟିକେ ଦେଖିକି ପାଣି ଦିଅନ୍ତୁ କେତିକି। ଦେଖନ୍ତୁ, ମୋର ଏତିକି ପାଣି ବଳି ପଡ଼ିଲା। ପାଣି ଦେଲା ପରେ ମୁଁ ଆଉ 2-3 ମିନିଟ୍ ତାକୁ ମୁଁ କଭର୍ କରିକି କୁକ୍ କରିଦେଇଥିଲି। 2-3 ମିନିଟ୍ ପରେ ଆମର ଇଏ ବିଲକୁଲ ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ଏଟା ରେଡ଼ି ହେଇଗଲା। ଏଥିରେ ଆମେ ଧନିଆ ପତ୍ର ଟିକେ କାଟିକି ପକେଇଦେବା ଆଉ ଆମେ ଏଟାକୁ ଗରମ ଗରମ ଏନ୍ଜୟ କରିବା। ଏଟା ଥଣ୍ଡା ହେଲା ପରେ ବିଲକୁଲ ବି ଭଲ ଲାଗେନି, ସେଥିପାଇଁ ଆପଣ ଏଟାକୁ ଗରମ ଗରମ ହିଁ ଖାଆନ୍ତୁ। ଦେଖନ୍ତୁ, ମୁଁ ଏଠି ଟିକେ ସର୍ଭିଂ ବି କରିଦେଉଛି। ଏଟା ଖାଇବା ପାଇଁ ବହୁତ ଚଟପଟା ଲାଗିଥାଏ। ଏଥିରେ ଖାଲି ଗୋଟେ ଜିନିଷ ଧ୍ୟାନ ଦେବେ ଆପଣ, ଟମାଟର ଅଧିକା ନେବେ ଆଉ ରସୁଣ ବି ଅଧିକା ନେବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ଗୋଟେ ଲାଇକ୍ ନିଶ୍ଚୟ ଦେବେ। ପୁଣି ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ରେସିପିରେ।